କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କୁର୍ପାପଦର ଗାଁ। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 4-5 କିଲୋମିଟରରେ ଏହି ଗାଁ। ଗାଁରେ ପ୍ରାୟ 25-30 ପରିବାର ବସବାସ କରୁଛନ୍ତି। ଗାଁକୁ ଯିବା ରାସ୍ତାରେ ଅଛି ଗୋଟିଏ ଛୋଟ ନଦୀ। ନଦୀ ଉପରେ ଆଜି ପର୍ଯ୍ୟନ୍ତ ହୋଇପାରିନି ପୋଲ। ଶୀତ କିମ୍ବା ଖରା ଦିନରେ ନଦୀରେ ପାଣି ନଥିବାରୁ ନଦୀ ମଧ୍ୟରେ ଗମନାଗମନ କରନ୍ତି ଗ୍ରାମବାସୀ। କିନ୍ତୁ ଯେତେବେଳେ ବର୍ଷା ହେଉଛି ନଦୀରେ ପାଖାପାଖି 5-6 ଫୁଟ ପାଣି ରହୁଛି। ବର୍ଷା ଦିନରେ ମୁଖ୍ୟ ରାସ୍ତାରୁ ବିଚ୍ଛିନ୍ନ ହୋଇଯାଉଛି ଏହି ଗାଁ। ଜୁକ୍ରାଭତା ଗ୍ରାମବାସୀ କହିଛନ୍ତି ବ୍ରିଜ୍ ତିଆରି ପାଇଁ ବାଲି ପଥର ସବୁ ଆସିଲା, କିନ୍ତୁ ପରେ ତାହାକୁ ମଧ୍ୟ ଉଠାଇ ନିଆଗଲା। ଏଠାରେ ସବୁ ସୁବିଧା କରିବ ବୋଲି ଭାବିଥିଲେ, ସେଇଟା ଯେତିକି ମାଲ ମେଟାଲ ପଡିଥିଲା ତା ସବୁ ଉଠାଇ କରି ଆର ଦୁସରା ଜାଗାକେ କାମ ନେଲେ। ସେମାନେ ଆମକେ ଯିବା ଆସବାକେ ବେଶୀ ଅସୁବିଧା ହଉଛେ, କେମିତି କରି ରୋଡ ରାସ୍ତା ପୁଲିଆ ହଉ କି ବ୍ରିଜ ହଉ ବୋଲି ଆମେ ସବୁ ଲୋକ ଭାବିଥିଲୁ, କିଛି ନେଇ ହେଇପାରବା। ଗାଁରେ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ବିଦ୍ୟାଳୟ ମଧ୍ୟ ନାହିଁ। ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ନଦୀ ପାରିରେ ଥିବା ଜୁକ୍ରାଭଟା କିମ୍ବା ନର୍ଲାରେ ଥିବା ସ୍କୁଲ କଲେଜ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରାୟ 7-8 ଦିନ ହେଲା ବର୍ଷା ହେବା ଯୋଗୁଁ ନଦୀରେ ଜଳସ୍ତର ବଢ଼ିଯାଇଛି, ଯାହାଫଳରେ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଯଦି ଏହି ସମୟରେ କୌଣସି ରୋଗୀ ହେଉ କିମ୍ବା ପ୍ରସୂତି ମହିଳାଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡ଼େ, ତାହେଲେ କ'ଣ କରିବେ ଗ୍ରାମବାସୀ? ବ୍ରିଜ ବିଷୟରେ କାଣ କହିମୁ, ଆସିକିନା ତ ଆପଣ ମାନେ ଦେଖୁଛନ୍, ବର୍ଷା ଦିନ କିଏ ବି ଆଶା ଯା ସବୁ ବନ୍ଦ ହେଇଯାଉଛେ। ଛୁଆ ମାନେ ମାସ ମାସ ଧରି ସ୍କୁଲ ନେଇ ଆବା, ଆରୁ ଗର୍ଭବତୀ ମା ମାନଙ୍କେ ନେବାରେ ବି ବହୁତ ଅସୁବିଧା ହଉଛେ। ଖଟିଆ ନେବେ ବୁଇକିନା ଆଣୁଛନ୍, ଏ ପାଖେ ଆସୁଛେ ଆମ୍ବୁଲାନ୍ସ, ହେଲେ ସିଆଡ଼େ ତ ଯିବାର କିଛି ସୁବିଧା ନାହିଁ ନା। ଆରୁ ଯେତେ ଲୋକ ଆସୁଛନ୍ ଖାଲି ଦେଖି ଦେଖି ଯାଉଛନ୍, ହେଲେ କିଛି ଆମର ଲାଗି ସୁବିଧା ନେଇ କରବା। ଦେଖିବାକୁ ବାକି ରହିଲା କେବେ ପଡିବ ଏହି ଗାଁ ଉପରେ ସରକାରଙ୍କ ନଜର, କେବେ ମିଳିବ ଗାଁକୁ ରାସ୍ତା ବା ପୋଲ। ଦେଖିପାରୁଥିବେ ଆପଣ ରାସ୍ତାକୁ ଗାଡି ଜୋରୁ ଯୋଉ ହିସାବରେ ଖରସ୍ରୋତରେ ପାଣି ଆସୁଛି, ଆମେ ଏଇଠୁ ଆଗକୁ ଯାଇପାରୁ ନାହୁଁ। ଭାବନ୍ତୁ ଏହି ସମୟ ଯଦି ଗାଁରେ କୌଣସି ରୋଗୀ ହୁଅନ୍ତି କିମ୍ବା ପ୍ରସୂତି ମହିଳା ହୁଅନ୍ତି, ତାଙ୍କୁ କୋଉ ହିସାବରେ ତାଙ୍କୁ ନର୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ପହଞ୍ଚାଯିବ? ସରକାର ମାଡ଼ ମାଡ଼ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କହୁଛନ୍ତି ଆମେ ଏତିକି ସୁଯୋଗ କରୁଛୁ, ଡେଉଣ୍ଡିଙ୍ଗ କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋ ଏଇଟା ହେଉଛି ବାସ୍ତବ ଚିତ୍ର। ସରକାରଙ୍କର ସବୁ ଯୋଜନା ଏଇଠି ଫେଲ ମାରିଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରୋହିଲା, ଅର୍ଗସ ନ୍ୟୁଜ।